ମୋ ଦାଦା ଜେଜେମାଙ୍କୁ ବହୁତ ଭଲ ପାଆନ୍ତି। ଜେଜେମା ଯୁଆଡ଼େ ଯିବ, ଦାଦା ପଛେ ପଛେ ଘୂରି ବୁଲନ୍ତି। ଜେଜେମା ଖାଇଲା ବେଳେ ବି ଦାଦା ବସିକି ଚାହିଁ ରୁହନ୍ତି। ଜେଜେମା ବାସନ ଧୋଇବାକୁ ଗଲେ ଦାଦା ସେମିତି ଠିଆ ହେଇ ରୁହନ୍ତି। ଜେଜେମା ପୁରା ବିରକ୍ତ ହୋଇ ପଡ଼ିଲା। ଘରେ ବି ସମସ୍ତେ ଚିନ୍ତାରେ ପଡ଼ିଗଲେ କି ଦାଦାଙ୍କର ହୋଇଛି କଣ? ଜେଜେମା ଘରୁ ଫୋନ ଆସିଲା, ବହୁ ଦିନ ହେଲାଣି ତୁ ଘରକୁ ଆସିନୁ, ଆ ଟିକେ ଘର ଆଡେ ବୁଲିଯା। ଜେଜେମା ଯିବ କେମିତି? ଦାଦା ତ ପିଛା ଛାଡୁନାହାନ୍ତି। ଜେଜେମା ଗୋଟେ ଆଇଡିଆ ଭାବିଲେ। ଦାଦାଙ୍କୁ କହିଲେ, ଚାଲ ଆମେ ତୋର ମୋର ଲୁଚାଲୁଚି ଖେଳିବା। ତୁ ଲୁଚିବୁ, ମୁଁ ତତେ ଖୋଜିବି। ଏକଥା ମୁଁ ଶୁଣି ଭାବିଲି କିଛି ତ କାରଣ ଅଛି, ନହେଲେ ଜେଜେମା ଦାଦାଙ୍କୁ କଣ ପାଇଁ ଏମିତି କହୁଛନ୍ତି? ମୁଁ କିଛି ନ କହି ଶୁଣୁଥାଏ। ଦାଦା ଏ ଲୁଚାଲୁଚି ଖେଳ କଥା ଶୁଣି ବହୁତ ଖୁସି ଥାନ୍ତି। ଦାଦା ତ ଲୁଚିବାକୁ ପଳେଇଲେ, ଜେଜେମା କିନ୍ତୁ ଦାଦାଙ୍କୁ ଖୋଜିଲେନି। ତାଙ୍କ ରୁମକୁ ଗଲେ, ଟ୍ରଲି ବ୍ୟାଗଟି ଧରିଲେ ଆଉ ଉଠେଇଲେ ତ ତାଙ୍କ ଭାଇଙ୍କ ଘରକୁ ପଳେଇଲେ। ସାଥିରେ ମତେ ବି ନେଇଗଲେ। ସେଠି ପହଞ୍ଚିଲା ପରେ ଜେଜେମା ମତେ ଡାକିକି କହିଲେ, ଯା ଟ୍ରଲି ବ୍ୟାଗଟା ନେଇ ଆସେ, ସେଥିରେ ମିଠା ପ୍ୟାକ୍ ଅଛି, ସମସ୍ତେ ଖାଇବେ। ମୁଁ ଯାଇ ଟ୍ରଲି ବ୍ୟାଗ ଆଣି ଜେଜେମାଙ୍କୁ ଦେଲି। ଜେଜେମା ଖୋଲିଲା ବେଳକୁ ତା ଭିତରେ ଦାଦା ଥିଲେ। ଜେଜେମା ଦେଖି କହିଲେ, ହେ ଭଗବାନ।